ସତ କଥା ହେଲା ଆଜ୍ଞା, ପଞ୍ଚାୟତ ଲୋକ ମାନେ କିଛି ଲୋକ ଆମର ଆସିଥିଲେ ମୋ ପାଖକୁ ଗୋଟେ ଅଭିଯୋଗ ନେବାକୁ ନେଇକି ଅଭିଯୋଗ ଆସିଥିଲେ ପଞ୍ଚାୟତର କାମ ପାଇଁ ଯେ ଜବରଦସ୍ତ ଜଣେ ବିଲ୍ଡର୍ସ ସେ ପଞ୍ଚାୟତ ଜାଗାରେ ଆମର ମଠ ସମ୍ପତ୍ତିରେ ମାନେ 21 ଏକର ଆମର ମଠ ସମ୍ପତ୍ତି ତା ଦେହରୁ 4 ଏକର ସମ୍ପତ୍ତିରେ ସେ ଘର କରୁଛନ୍ତି। ଗାଁ ଲୋକ କମ୍ପ୍ଲେନ୍ ନେଇକି ମୋ ପାଖକୁ ଆସିଥିଲେ। ମୁଁ ଯେତେବେଳେ ସେ ଜାଗା ଉପରକୁ ଯାଇଥିଲି ଦେଖିବା ପାଇଁ ଦେଖିଲି ଯେ ସତରେ ସେଠି ଘର ତିଆରି ସରିଛି ଲାଟ୍ରିନ୍ ବାଥରୁମ୍ ସବୁ ପୁରା କରିସାରିଛନ୍ତି। ତାପରେ ମୁଁ ଯେତେବେଳେ ସେ ଜାଗା ଉପରକୁ ଗଲି ମୋତେ କିଛି ଲୋକ ଗାଳିଗୁଲଜ କଲେ 4 ମାସ ଅପେକ୍ଷା କର, ଆମେ ତୋତେ ଦେଖିନେବୁ, ବହୁତ ପ୍ରକାର ଏମିତି ହେଲା। ତାପରେ ସେ ଜାଗା ଉପରେ ଯିଏ ଥିଲେ, ମୁଁ ତ ଚିହ୍ନିନି ସେ ଲୋକଙ୍କୁ, ସେ ଜାଗା ଉପରେ ଯିଏ ଥିଲେ ସେ ଗାଳିଗୁଲଜ କଲେ, ଧମକେଇଲେ 4 ମାସ ଅପେକ୍ଷା କର। ଆମ ପଞ୍ଚାୟତର ହିଁ ସେ ଲୋକ। ତାପରେ ଏଇ ଯେଉଁ କମ୍ପ୍ଲେନ୍ କଲେ, ମୁଁ ଗୋଟେ ମହିଳା ସରପଞ୍ଚ, ତ ମୋତେ ଯେମିତି ଏମିତି ଧମକ ଦିଆହେବ, ଗାଳିଗୁଲଜ କରାହେବ, ମୁଁ ଆଇନର ଆଶ୍ରୟ ନେବି। ତାପରେ ମୁଁ ଥାନାକୁ ଆସିଥିଲି। ଥାନାରେ ଆସିକି ତାଙ୍କ ପାଇଁ ଗୋଟେ ଅଭିଯୋଗ ଲେଖିଥିଲି। ତାପରେ ଥାନା ବାଲା ଆଇଏସି ଆମକୁ ଦେଖା କଲେନି। ଯିଏ ଆମର ଅଛନ୍ତି ଚାର୍ଜରେ ଥିଲେ ସିଏ କେସ୍ଟାକୁ କମ୍ପ୍ରମାଇଜ୍ କଲେ, କହିକି ଆସିଲେ ଯେ ମୁଁ ସେ ବିଲ୍ଡର୍ସକୁ କହିବି, ସେ ସେଠୁ ଉଠିଯିବ। ଲେଖାପଢ଼ା ହେଲା। ତାପରେ ଆସିଲୁ ସେ ଜାଗାରୁ। ତାପରେ ଆମେ ସେ ଜାଗାରୁ ସେ 2 ଦିନ କାମ ବନ୍ଦ କରିଦେଲେ। 2 ଦିନ ପରେ ପୁଣି ମାନେ ଜବରଦସ୍ତି କାମ କଲେ। ଆମେ ସେ ଜାଗାରେ ମୁଁ ସେଠୁ ଆଉ ତାଙ୍କୁ ପାରିଲିନି। 144 ସେ ଜାଗା ଉପରେ ଥରେ ହିଁ ମାନେ କେସ୍ କଲି ଏଣ୍ଡୋମେଣ୍ଟ ଅଫିସ୍ ଗଲି, ଥରେ କେସ୍ କଲି। 2 ଦିନ କାମ ବ୍ରେକ୍ କରିଦେଲେ। ତାପରେ ଆଉ କାମ କଲେ। ଯେହେତୁ ନ ମାନିଲେ ମୁଁ ଆଉ ଥରେ ମାନେ ସେ ଜାଗାରେ କେସ୍ କଲି। ତାପରେ ସରକାରଙ୍କୁ ଅନୁରୋଧ କଲି, ସମସ୍ତଙ୍କୁ ବି ଜଣେଇଛୁ, ଏଣ୍ଡୋମେଣ୍ଟ ଅଫିସ୍କି ଦେଇଛୁ, ଚିଫ୍ ମିନିଷ୍ଟରଙ୍କୁ ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ। ଆମେ ସମସ୍ତଙ୍କୁ ଲେଟର୍ କଲୁ ଯେ ଆମର ଏଇ ଗାଁର ସମ୍ପତ୍ତି କେମିତି ରକ୍ଷା ପାଇବ ବିଲ୍ଡର୍ସ ହାତରୁ। ତାପରେ ସିଏ ପ୍ରଶାସନ ତାକୁ କାର୍ଯ୍ୟାନୁଷ୍ଠାନ କଲେ। ସିଏ ସେ ଜାଗାରୁ ଭାଙ୍ଗିକି ଆସିଲା। ସିଏ ଯେତେବେଳେ ସେ ଜାଗାରୁ ଭାଙ୍ଗିଦେଲା, ସିଏ ଆଉ ମୁଁ ମାନେ ଆଉ କିଛି ମାନେ ଉପାୟ ନ ପାଇ ସେଇ ରାଗଟା ସିଏ ମୋ ନିଜ ସମ୍ପତ୍ତି ଉପରେ ସୁଝେଇଲା। ଯେହେତୁ କାମ କଲା ପରେ ଆମେ ସେଇଠୁ ସେ ଜାଗା ଉପରକୁ ଗଲୁ। ଶୁକ୍ରବାର ଦିନ କାମ କଲା। ସେ ଜାଗା ଉପରକୁ ଗଲା, ପିସିଆର୍କୁ ଡାକିଲୁ। ବହୁତ ଡେରିରେ ଆମକୁ ପିସିଆର୍ ଶୁଣିଲେ, ଆସିଲେ ବି। କାମ ଥରେ ବନ୍ଦ। ଜାଗାଟା ଆମର ବ୍ରିଜ୍ ସାଇଡ଼୍ରେ, ବ୍ରିଜ୍ରୁ ତଳକୁ ଟିକେ ରହିବ, ରଘୁନାଥପୁରର ସେ ଜାଗା ଉପରେ। ସେ ଯେତେବେଳେ ପିସିଆର୍ ଗଲେ ମନା କରିକି ଆସିଲେ, କହିଲେ ଆଇଏସି ଡାକିଛନ୍ତି, ଆଉ ଆସ ରାତିରେ କଥା ହେବ, ତାପରେ କାହାର ଡିସାଇଡ଼୍ ହେଲା ପରେ ଆପଣ କାମ କରିବେ। ଡାକିକି ଗଲା ପରେ ମୋ ସ୍ୱାମୀ ଯିଏ ଆଇଏସିଙ୍କୁ ଦେଖା କରିବା ପାଇଁ ଗଲେ। ଯେତେବେଳେ ଦେଖା କରିବାକୁ ଗଲେ ଆଇଏସି ତାଙ୍କୁ କହିଲେ, ମୁଁ ଥିଲି, ମୋ ଦିଅର ଥିଲେ, କହିଲେ ଆଉ ମ୍ୟାଡ଼ାମକୁ ଜୟନ୍ତକୁ କୁହ ସେ ଜାଗାରୁ ପଳେଇ ଆସିବେ, ନହେଲେ ଆମେ ତାଙ୍କୁ ଆରେଷ୍ଟ କରିବୁ। ମୋ ସ୍ୱାମୀ ଯେତେବେଳେ ମୋତେ ଫୋନ୍ କଲେ, ତୁମେ ସେ ଜାଗାରୁ ପଳେଇ ଆସ, ଆଇଏସି କହୁଛନ୍ତି ତୁମକୁ ଆରେଷ୍ଟ କରିବେ। ଆମ ଜାଗାରେ ଆମେ ଛିଡ଼ା ହେଇଛୁ, ବାହାର ବିଲ୍ଡର୍ସ ଜବରଦସ୍ତି ଘର ଏଠି ଜାଗା ହଡ଼ପ କରୁଛି, ଆମ ଜାଗାରେ ଆମେ ଛିଡ଼ା ହେଇଛୁ, ସିଏ ଆରେଷ୍ଟ ହେବେନି, ଆମେ ଆରେଷ୍ଟ ହେବୁ। ହଉ, ତାଙ୍କ ଆଇନକି ସମ୍ମାନ ଦେଇକି ଆମେ ଆମ ଘରକୁ ପଳେଇ ଆସିଲୁ। ପଳେଇ ଆସିଲା ପରେ ସେ ଜାଗାରେ ସେ ତାଙ୍କର କବ୍ଜା କରିଲେ, ସେ ଟିଣ ବାଡ଼ ବୁଲେଇଲା ପରେ ଆମର ସେ ଜାଗାରେ ଗୋଟେ ପିଲାଟା ଯାଇକି ଫଟୋ ଉଠାଉଥିଲା। ସେ ଯେହେତୁ କାମ କରୁଥିଲେ, ସିଏ ଆମର ଭିଡ଼ିଓ କରୁଥିଲେ, ଯାଇକି ଫଟୋ ଉଠାଉଥିଲା। ଯେତେବେଳେ ଫଟୋ ଉଠାଇଲା, ଇଏ କ'ଣ କଲେ, ତାଙ୍କ ସିକ୍ୟୁରିଟି ଗାର୍ଡ଼ ତାକୁ ବାଡ଼େଇବାକୁ ଯେତେବେଳେ ସେ ପିଲାଟାକୁ ଉଠିଲେ, ଇଏ କହିଛି ତ ମୁଁ ଖାଲି ଫଟୋ ଉଠାଉଛି, ତୁମେ ମୋତେ କ'ଣ ପାଇଁ ବାଡ଼େଇବାକୁ ଆସୁଛ? ସେଇଠୁ ଏମିତି ଯୁକ୍ତିତର୍କ ଲାଗିଛି। ତାପରେ ପିସିଆର୍ ଡାକିକି ପିଲାକୁ ନେଇଗଲା। ଆମ ପିଲାକୁ ନେଇଗଲା ଭିତରେ ମୋ ସାନ ଦିଅର ଯିଏ ତାଙ୍କ ସିକ୍ୟୁରିଟି ଥିଲେ, ତାଙ୍କର ଅଲଗା ଲୋକ। ସିଏ କ'ଣ କରିଛନ୍ତି, କିଛି ମାନେ ସାଲିଆ ସାହିରୁ ଆମେ ତାଙ୍କ ସାଙ୍ଗେ କଥା ହେଲୁ, ସାଲିଆ ସାହିରୁ 100 ଖଣ୍ଡେ ସ୍ତ୍ରୀ ଲୋକ ଆଉ ପୁରୁଷ ଲୋକ ଛିଡ଼ା କରିକି ହିଁ କାମ କରୁଛନ୍ତି, ମାନେ ଜବରଦସ୍ତି ଗୁଣ୍ଡା ଛିଡ଼ା କରିକି କାମ କରୁଛନ୍ତି। ସେ ଜାଗାରେ ଆମେ ବି କିଛି କରିପାରିଲୁନି। ତାପରେ ସେ ତାଙ୍କର କାମ କଲେ। ତାପରେ ଆମେ ଯେତେବେଳେ ଥାନାକୁ ଗଲୁ, ଆମ ପିଲାକୁ ନେଇଗଲେ। ତାପରେ ଆଉ ଗୋଟେ ପିଲା ତା ସାଥିରେ ବି ଯାଇକି ଛିଡ଼ା ହେଇଛି। ଆଇଏସି କ'ଣ କରୁଛନ୍ତି, ତାଙ୍କୁ କଲର୍ ଟାଣିକି ବାଡ଼ଉଛନ୍ତି। 2 ଜଣଙ୍କୁ ବାଡ଼େଇଲେ। ତାପରେ ମୋ ଦିଅର କହିଲେ ମୁଁ ଜଣେ ଓକିଲ, କହିଲା ପରେ ତାଙ୍କୁ ଖରାପ ଭାଷା ୟୁଜ୍ କରୁଛନ୍ତି। ତାପରେ ଏ 2ଟା ପିଲାକୁ ବାଡ଼େଇଛନ୍ତି। ବାଡ଼େଇଲା ପରେ ମୋ ପାଖକୁ ଖବର କଲେ। ମୁଁ ଯେହେତୁ ଗୋଟେ ଲୋକ ପ୍ରତିନିଧି, ଯେଉଁଠି ଲୋକମାନେ ମୋ ସାହାଯ୍ୟ ଖୋଜୁଛନ୍ତି,
ମୁଁ ତାଙ୍କ ଯୋଗୁଁ ଏ ଜାଗାରେ ବସିଛି ତ ମୁଁ ତାଙ୍କ ପାଖକୁ ଯିବି। ମୁଁ ଗଲା ପରେ ପିଲାଙ୍କୁ ପଚାରିଲି, ସେ କହିଲେ ଆମକୁ ଆଣିଲେ ତ ଠିକ୍ ଅଛି, ଆମକୁ ବାଡ଼େଇଲେ। ଆଇଏସି ମୋତେ ସେତେବେଳେ ମୁଁ କହିଲି ହଉ ମ୍ୟାଡ଼ାମକୁ ମୁଁ ଦେଖା କରିବି, କ'ଣ ପାଇଁ ବାଡ଼େଇଛନ୍ତି କହିବେ କି କ'ଣ ପାଇଁ ଧରିକି ଆଣିଛନ୍ତି ସେଇଟା କହିବେ। ମୁଁ ତାଙ୍କୁ ଅପେକ୍ଷା କଲି। ଅପେକ୍ଷା କଲା ପରେ ସେ ତଳକୁ ଜମା ବି ଆସିଲେନି। ସେଇଠୁ ତାଙ୍କର କିଛି ଷ୍ଟାଫ୍ କହିଲେ ଆମେ ଏଠି ରଖିବୁନି ଆଙ୍କୁ, ଆମେ ଏସିପି ଅଫିସ୍କି ଆଙ୍କୁ ନେଇଯିବୁ, ଅଲଗା ଜାଗାକୁ ନେଇଯିବୁ। ମୁଁ ଖାଲି ସେଠି ତାଙ୍କୁ ଏତିକି ବିରୋଧ କରିଛି ଯେ ଏ କେସ୍ଟା ଯଦି ଧରିକି ଆଣିଛନ୍ତି ମୋ ସାଙ୍ଗେ, ମୁଁ ଲୋକ ପ୍ରତିନିଧି ହିସାବରେ ଆସିଛି, ମୋତେ ଆଗ କୁହନ୍ତୁ ଇଏ କ'ଣ ପାଇଁ ଧରା ହେଲେ, କ'ଣ ପାଇଁ ତାଙ୍କୁ ବାଡ଼େଇଲେ। ଏତିକି କଥା ମୁଁ ତାଙ୍କ ସହିତ କରିଛି। ଥାନାରେ ଗୋଟେ ଷ୍ଟାଫ୍ ଆସିକି ମୋତେ ଧକ୍କା ମାରିଲେ, ପେଲା ଠେଲା ମାନେ ଟଣା ଉଟରା କଲେ। ମୁଁ ତାଙ୍କୁ ଖାଲି କହିଛି ମୋ ଦେହରେ ଲାଗନି, ମୁଁ ଆଇନକି ସମ୍ମାନ ଦେଇକି ଆମେ ଛିଡ଼ା ହେଇଛୁ ବୋଲିକି ଆପଣ ଜବରଦସ୍ତି ସେ ବିଲ୍ଡର୍ସ କାମ କରିଲା, ଆମେ ଚୁପଚାପ ଘରେ ବସିଲୁ, ଆଇନକି ଆମେ ସମ୍ମାନ ଦେଇଛୁ ବୋଲି। ତାପରେ କହୁଛନ୍ତି ବାହାରି ଯାଅ, ଏ ଥାନାରୁ ବାହାରି ଯାଅ। ଆମେ ସେଇଠୁ ସାଇଟ୍ ହେଇକି ଠିଆ ହେଲୁ, ଆମ ପିଲାମାନଙ୍କୁ ସେ ଯୁଆଡ଼େ ନେଇକି ଆସିବା କଥା ଆସିଲେ। ତାପରେ ଏଇ ଜିନିଷରେ ଝଗଡ଼ାଝାଟି ସେଠି ବହୁତ ଯୁକ୍ତିତର୍କ ବି ହେଲା। ଆଇଏସି ଆମ କଥା ଟୋଟାଲି ଶୁଣିଲେନି। ଆଜ୍ଞା ମୋର ଅନୁରୋଧ ଏଇ ମାନେ ଗୋଟେ ଜିନିଷ, ମାନେ ମହିଳା ସରପଞ୍ଚ ବୋଲିକି ଆମକୁ ଧମକ ଦିଆଯିବ, ଓପନଲି ପଞ୍ଚାୟତ ଅଫିସ୍ ଭିତରେ ପଶିକି ମୋତେ ଧମକ ଦିଆଯାଇଛି। 4 ମାସ ଅପେକ୍ଷା କର, ଆମେ ତୋତେ ଦେଖିନେବୁ, ଇଭୋସ୍ ସହିତ ଜଡ଼ିତ ରହ, ନହେଲେ ତୁ ଏ ସିଟ୍ରେ ରହିପାରିବୁନି। ପଞ୍ଚାୟତ ଅଫିସ୍ ଭିତରେ ପଶିକି ହିମାଂଶୁ ବୋଲି ଗୋଟେ ପିଲା ତାଙ୍କର ଆସିକି ଏଇ ଜିନିଷଟା ବି କହିଛନ୍ତି। ତାପରେ ସୁଷା ପାତ୍ର ବୋଲି ତାଙ୍କର ଆଉ ଜଣେ ଅଛନ୍ତି, ଇଭୋସ୍ର ଆଉ ଜଣେ ଅଛନ୍ତି, ସେ କ'ଣ ଅଛନ୍ତି ଆମେ ଜାଣିନୁ ତାଙ୍କର। ସିଏ ଆସିକି ମାନେ ମୋ ଘର ଲୋକଙ୍କୁ ବି ଧମକେଇଛନ୍ତି, ମ୍ୟାଡ଼ାମକୁ କୁହନ୍ତୁ ମଠ ସମ୍ପତ୍ତିରେ ଯେଉଁ କାମଟା ହେଉଛି ତାକୁ ରୋକିବେନି, ରୋକିବେ ଯଦି ବହୁତ ଅସୁବିଧା ହେବ। ଆଜ୍ଞା ଆମେ ଲୋକ ପ୍ରତିନିଧି ହେଇକି ଲୋକମାନଙ୍କର କାମ କରିବୁ, ତାପରେ ଯଦି ଆମ ଫ୍ୟାମିଲି ମୋ ପରିବାର ଉପରେ ବିପଦ ଆସିବ ତାହେଲେ ଆମେ କେମିତି କାମ କରିବୁ? ସରକାର ମହିଳାଙ୍କୁ ଏ ଜାଗାରେ କ'ଣ ପାଇଁ ବସେଇଛନ୍ତି? ନିଶ୍ଚିନ୍ତ ଆଇନର ଆଶ୍ରୟ ନେଇଛି, ଥାନାରେ ଏଫଆଇଆର୍ କରିଛି, କିଛି ନେଇନାହାନ୍ତି। ଏବେ ଦାବି କରୁଛି, ଆମେ ଲୋକ ପ୍ରତିନିଧି ହିସାବରେ ମୁଁ ସେ ଜାଗାକୁ ଯାଇଥିଲି, ମୋତେ ଅପମାନ ହେଇଛି। ତାପରେ ବି ମୋ ଦିଅରକୁ ଡାକିକି ମାନେ ଥାନା ଭିତରକୁ ଡାକିକି ମୁଁ ସରପଞ୍ଚ ହିସାବରେ ଡାଇରେକ୍ଟ କହୁଛନ୍ତି ମୁଁ ଥିଲା ପର୍ଯ୍ୟନ୍ତ ଏ ମାନେ ଥାନା ଦୁଆର ମୁଣ୍ଡ ସରପଞ୍ଚ ସେ ଲେଡି ମାଡ଼ିବନି। ମୁଁ ଆଇଏସି କହୁଛନ୍ତି ମାନେ ସେ ଲେଡିକି କହିଦେବ ମୁଁ ଥିଲା ପର୍ଯ୍ୟନ୍ତ ଏ ଥାନା ଦୁଆର ମୁଣ୍ଡ ସିଏ ମାଡ଼ିବନି, କି ତା ପାଇଁ ଆଉ ସମ୍ମାନ ଏ ଥାନାରେ ନାହିଁ। ଆଜ୍ଞା ଆମେ ଲୋକଙ୍କୁ ନେଇକି ଯିବୁ, ଲୋକଙ୍କ ନ୍ୟାୟ ପାଇବାକୁ ଥାନାକୁ ନେଇକି ଯିବୁ, ଯଦି ଆମେ ମାଡ଼ ଖାଇବୁ, ଆମେ ବେଜିତି ହେବୁ, ତାହେଲେ ଲୋକମାନଙ୍କର କାମ ଆମେ କ'ଣ କରିବୁ? ଏଠି ଆମ ଫ୍ୟାମିଲି ବିପଦରେ ପଡ଼ିଲେଣି, ମୋ ପିଲା ଛୁଆ, ମୋ ମାନେ ବନ୍ଧୁବାନ୍ଧବ, ମୋର ପରିବାର ଏଠି ବିପଦରେ। ଆଜ୍ଞା ଏଇଟା ହେଉଛି ଆମ ଜାଗାରେ ଯେଉଁ ଷ୍ଟାଟସ୍ ଅଛି, ଏଇଟା ହେଉଛି ତା'ର ରିପୋର୍ଟ। ଆଉ ଜବରଦସ୍ତି ବାଉଁଶର ଛିଡ଼ା କରିକି ଇଭୋସ୍ ବିଲ୍ଡର୍ସ ଜବରଦସ୍ତି ଆମ ଜାଗାକୁ ମାନେ ଅକ୍ତିଆର କରିଛନ୍ତି, ଟିଣ ବାଡ଼ ବୁଲେଇକି ରଖିଛନ୍ତି। ଏବେ ବି ଆପଣ ଯାଆନ୍ତୁ ସେଠି ମାନେ 50 ଜଣ ଖଣ୍ଡେ ସିକ୍ୟୁରିଟି ଆଉ ବିଲ୍ଡର୍ସ ଆଉ ଯେଉଁ ବାଉଁଶର ଛିଡ଼ା କରିଛନ୍ତି, ଏବେ ବି ଆପଣ ଯାଆନ୍ତୁ ଦେଖିବେ ସେଠି ବସେଇଛନ୍ତି, ଦିନରେ 24 ଘଣ୍ଟା ବସେଇଛନ୍ତି, ଆମ ଜାଗାରେ ଟିଣ ବାଡ଼ ବୁଲେଇଛନ୍ତି। ମୁଁ ସରକାରକୁ ଅନୁରୋଧ କରୁଛି କେମିତି ଆମ ଜାଗା ଆମକୁ ଫେରାନ୍ତୁ, ସେ ଟିଣ ବାଡ଼କୁ ହଟାନ୍ତୁ। ଆଉ ବାଉଁଶର ୟୁଜ୍ କରିକି ଆମ ଉପରେ ଯେଉଁ ଜୋର ଜବରଦସ୍ତି କରୁଛନ୍ତି, ମାରଣାଙ୍କ ମାନେ ଆକ୍ରମଣ କରୁଛନ୍ତି, ସେଥିରୁ ଆମେ କେମିତି ରକ୍ଷା ପାଇବୁ? ଆମେ ସରକାରଙ୍କୁ ଅନୁରୋଧ କରୁଛୁ ସେଥିରୁ ଆମକୁ କେମିତି ରକ୍ଷା କରନ୍ତୁ। ଆଜ୍ଞା ମୁଁ ବି ନ୍ୟୁଜ୍ ଶୁଣିଥିଲି, ଡିସିପି ଆମର କହିଥିଲେ ବାଉଁଶର ସେଠି କେଉଁ ଜାଗାରେ ବି ବଳପୁରରେ କେହି ବି ୟୁଜ୍ କରିପାରିବେନି, ଯେହେତୁ କହିଥିଲେ ନନ୍ଦନକାନନ ଥାନା ଏରିଆରେ ମାନେ ସ୍ମାର୍ଟ ସିଟି ଜାଗାରେ ବାଉଁଶର ୟୁଜ୍ କରିକି ଶୁକ୍ରବାର ଦିନ ଆମ ଜାଗାକୁ ତାଙ୍କୁ ପଜେସନ୍, ଇଭୋସ୍ ବିଲ୍ଡର୍ସକୁ ପଜେସନ୍ ଦିଆଇଛନ୍ତି। ବାଉଁଶରେ ଛିଡ଼ା କରି ଇଭୋସ୍ ବିଲ୍ଡର୍ସ ଜବରଦସ୍ତି ବାଉଁଶର ଛିଡ଼ା କରିକି ହିଁ ଆମ ଜାଗାର ପଜେସନ୍ ନେଇଛନ୍ତି। ଆମ ଜାଗା ଆମେ କେମିତି ପାଇବୁ ସେ କଥାଟା ସରକାରଙ୍କୁ ଅନୁରୋଧ କରୁଛି, ବିଚାର କରନ୍ତୁ। Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.